ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ମୁଁ ମିନି ବ୍ଲଗ୍ରେ ଶାଗ ଭଜାଟିକୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଛୋଟ ଛୋଟ କରି, ଚୁନ ଚୁନ କରି କାଟି ଦେଇ ଶାଗ ଭଜାଟାକୁ ଟିକେ ପାଣି ଦେଇ ସିଝେଇ ଦେଇଛୁ। ସିଝେଇ ଦେଇ ବର୍ତ୍ତମାନ ସିଝିଗଲା ପରେ କାଢ଼ି ଦେଇଛୁ। କାଢ଼ି ଦେଇ ସାରିଲା ପରେ ଏଇ ଯେଉଁ ଛୋଟ ଛୋଟ ଆଳୁ ଗୁଡ଼ାକ ଥିଲା, ଦେଖନ୍ତୁ, ଆମେ ଛୋଟ ଛୋଟ ଆଳୁ କରି କାଟି ଦେଇଛୁ। ବର୍ତ୍ତମାନ ଏବେ ଆମେ ତେଲ ପକାଇ, ଫୁଟଣ ପକାଇ, ପିଆଜ ପକାଇ ତାକୁ ଟିକେ ଜାରି ଦେଇଥିଲୁ। ତ ବର୍ତ୍ତମାନ ଭଲସେ ଜାରିବାକୁ ଛାଡ଼ିଦେବା। ଯେଉଁ ଆଳୁଟା ଥିବ, ସେ ଆଳୁଟାକୁ ତା ଦେହରେ ପକାଇ ଫାଷ୍ଟ ଭାଜିବାକୁ ପଡ଼ିବ। ତ ଆମ ପିଆଜ ଏବେ ଟିକେ ଜରି ଜରି ଆଇଲାଣି। ତ ବର୍ତ୍ତମାନ ଏବେ କ'ଣ କରିବେ? ସେ ଆଳୁଟାକୁ ପକାଇ ଭାଜିଦେବେ। ତ ବର୍ତ୍ତମାନ ଆମେ ଆଳୁଟାକୁ ପକାଇ ଟିକେ ଭାଜିଦେଲୁ। ଭାଜି ଦେଇ ସାରିକିନି ଟିକେ ହଳଦୀ ଗୁଣ୍ଡ ପକାଇଦେଲୁ। ହଳଦୀ ଗୁଣ୍ଡ ଟିକେ ପକାଇକିନି, ଶାଗ ପକାଇକି ଘୋଡ଼େଇ ଦେଇଥିଲୁ ଟିକେ ସିଝିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ଆମେ ତାକୁ ଚଟେଇ ଦେଇଥିଲୁ। ଚଟେଇ ଦେଇ ପୁଣି ତାକୁ ଛାଡ଼ି ଦେଇଥିଲୁ ସିଝିବା ପାଇଁ। ତ ଟିକେ ମସଲା ଫସଲା ସବୁ ତା ଭିତରେ ପଶି ଯାଇଥିବ, ସିଝି ଯାଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।